नमस्कार दर्शक बंधु, ओडिया साहित्य रिव्यू यूट्यूब चैनल को आपण मानक स्वागत। प्राक सारला युग जहाँ अष्टम नवम शताब्दी आरंभ हो 14 शताब्दी बा सारला दास को पूर्ववर्ती पूर्व समय पर्यंत यह व्याप्त। ओडिया साहित्यर प्रारंभिक युग बा प्राक सारला युग ख्रीष्टीय अष्टम नवम शताब्दी ठारु 14 शताब्दी शेष पर्यंत व्याप्त। यह युग ओडिया साहित्यर आदिकाल बा उन्मेष काल। यही युगरे मुख्यतः तीनोटी धारारे ओडिया साहित्यर विकास साधित होइतबार लक्ष्य करा जाय। प्रथमे कथित साहित्य, द्वितीयर अभिलेख साहित्य एवं तृतीयर लिखित साहित्य। प्रथमे कथित साहित्य बा लोक साहित्य, लोक मुखरे बा साधारण जनतार मुखरे प्रचलित साहित्य को लोक साहित्य कहुजाए। यही विभागरे लोकगीत, लोकगल्प, लोकनाटक, ढगढ़माळी, ओषाव्रत आदि रही। द्वितीय अभिलेख साहित्य, ओडिया वर्तमान 80 गोटी अभिलेख मिली। यही अभिलेख गुड़िक लेखाशैली और आलोचना को भित्तिकरी अभिलेख साहित्य कहुजाए। तृतीय लिखित साहित्य, जो साहित्य लेखनी माध्यम विभिन्न प्रकार कविता मान रचना करतेक गद्यात्मक कविता एवं केतोटी पद्यात्मक कविता। यही प्राक सारला युगरे चर्या साहित्य और नाथ साहित्य रही। नाथ साहित्यर उदाहरण होती शिशुवेद, अमरकोश गीता, मत्स्येन्द्र गीता, बत्सादास कलसा चौदिशा, नारायणानंद अवधूत स्वामी रुद्र सुधानिधि, मार्कंड दास केशव कोइली एवं पुरी जगन्नाथ मंदिर सनंद मंदिर मादला पांची। तेब आम वर्तमान चर्या साहित्य संबंध में आलोचना करिबा। ओडिया भाषा पूर्व मागधी अपभ्रंशर विकास लाभ करिछि। तेबे स्वर्गत महोपाध्याय हरप्रसाद शास्त्री महाशय 1900 ख्रीष्टाब्दरे नेपाळर राजदरबार रु केतक पुस्तक संग्रह करथिले। से भितरे बौद्ध धर्म और तांत्रिक बौद्ध धर्मर अनेक गुड़िए ग्रंथ थिला। तार 10 वर्ष पर 1910 ख्रीष्टाब्दरे से सही पुस्तक भितर केतोटी पुस्तक संकलन करी बंगीय साहित्य परिषद आनुकूल्य बौद्ध गान और दोहा नाम ग्रंथ खंडे प्रकाश करते। ग्रंथर शीर्ष भाग में हजार वर्ष तलर बंग भाषा बोली उल्लेख करते। चर्याचर्य विनिश्चय यही बौद्ध गान और दोहा पुस्तक गोटे मात्र अंश। चर्याचर्य विनिश्चय भिन्न भिन्न बौद्ध चर्याकार मान 46 गोटी संगीतमय कविता सन्निवेशित होती। प्रकाशक महाशय यही कवितार गुड़िकर भाषा को प्राचीन हजार वर्ष तलर बंग भाषा बोली से कवित लेखक बौद्ध सिद्धाचार्य मान को बंगीय बोली मुखबंधर प्रमाण कर। ग्रंथ बंग भाषार अंग रूपे गृहीत हो पठित और पाठित हो आसुअ। यही ग्रंथर परवर्ती अन्यान्य समालोचक और लेखक माने मध्य से महाशयंकर पदांक अनुसरण करी यही ग्रंथर भाषा को बंगदेशर प्राचीन भाषा बंगला बोली ग्रहण करछन्ति। तेणु ग्रंथर नाम चर्याचर्य विनिश्चय नुहे, प्रकृतर ग्रंथटर नाम हेब आश्चर्य चर्याचय। तेब महाप्रसाद हरप्रसाद शास्त्री 1910 ख्रीष्टाब्दरे जो बौद्ध गान और दोहा नाम खंडे बंगीय पुस्तक रचना करते, यह पुस्तकटी चारिखंड भिन्न भिन्न ग्रंथ रही। तही भितर प्रथम ग्रंथ खंडिकर नाम रखिंट चर्याचर्य विनिश्चय। शास्त्री महाशय हरप्रसाद शास्त्री ग्रंथटीर नाम केउंठु पाइले और काहीकि एपरि से नामकरण ग्रहण कले तार कौन से आभास मुखबंधु मिले ना। बोध हुए महाप्रसाद हरप्रसाद शास्त्री जोठार पोथीटी को संग्रह करते सेठे से यहीपर नामकरण देखिए से ही अनुसार पुस्तकटर नामकरण करते चर्याचर्य विनिश्चय। तेरे चर्यार अर्थ हूँ कौन? चर्यार अर्थ हूँ आचरण, कर्तव्य एवं अचर्यर अर्थ हूँ अनाचरणीय और अकर्तव्य। तेणु धर्म सम्बन्धीय कर्तव्य एवं अकर्तव्य जो ग्रंथर स्थानित होता है से ग्रंथर नाम हूँ चर्याचर्य विनिश्चय। किंतु प्रकाशित ही चर्याचर्य विनिश्चय ग्रंथरे धर्म सम्बन्धीय विशेष विधि विशेष निषेध बा कर्तव्य कर्तव्य विषय आदौ आलोचना होना। यही ग्रंथ केवल केतक बौद्ध गान मान रही
ତହିଁରେ ବୌଦ୍ଧତାନ୍ତ୍ରିକ ମତବାଦ ବର୍ଣ୍ଣିତ ହୋଇଛି। ଏହି ଗ୍ରନ୍ଥଟିର ଓଡ଼ିଆ ଅପଭ୍ରଂଶ ଭାଷାରେ ରଚିତ। ଡକ୍ଟର ହରପ୍ରସାଦ ଶାସ୍ତ୍ରୀ ଏହି ଗ୍ରନ୍ଥର ଭାଷାକୁ ହଜାର ବର୍ଷ ତଳର ବଙ୍ଗ ଭାଷା ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ। ସେହିଦିନଠାରୁ ଗ୍ରନ୍ଥଟି ପ୍ରାଚୀନ ବଙ୍ଗ ଭାଷାରେ ରଚିତ ବୋଲି ଗୃହୀତ ହୋଇଆସିଛି। ଏହି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥରେ ସଂସ୍କୃତ ଟୀକା ମଧ୍ୟ କେତୋଟି ରହିଅଛି। ସେହି ଟୀକାରେ ଆମେ ଏହି ନାମ ଦେଖିବାକୁ ମିଳେ ନାହିଁ। ଏହି ଟୀକାର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ନାମ ଉଲ୍ଲେଖ ରହିଛି। ଚର୍ଯ୍ୟାଚୟର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ ସମୂହ। ସେହି ବୌଦ୍ଧ ଧର୍ମର ସମ୍ବନ୍ଧୀୟ କର୍ତ୍ତବ୍ୟମାନ ଏହି ଗ୍ରନ୍ଥରେ ସାନ୍ଧ୍ୟା ଭାଷାରେ ବା ସାନ୍ଧ୍ୟ ଭାଷାରେ ଲୌକିକ ପରମାର୍ଥିତ ଭାବରେ ଦୁଇ ଅର୍ଥରେ ବ୍ୟବହୃତ ହୋଇ ଲୋକଙ୍କ ମନରେ ବିସ୍ମୟ ଓ ଆଶ୍ଚର୍ଯ୍ୟ ଭାବର ଉଦ୍ରେକ କରିଥାଏ। ତେଣୁ ଗ୍ରନ୍ଥଟିର ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। କାଡ଼ିୟର୍କ ଗ୍ରନ୍ଥସୂଚୀ ଚର୍ଯ୍ୟା ଦୋହ କୋଷ ଗୀତିକା ଦୋହ ଚର୍ଯ୍ୟା ଗୀତିକା ଦୃଷ୍ଟି ପ୍ରଭୃତି ଗ୍ରନ୍ଥମାନଙ୍କରେ ନାମ ସହିତ ତୁଳନା କଲେ ଗ୍ରନ୍ଥଟିର ନାମ ଚର୍ଯ୍ୟାଚୟ ହୋଇଥିବ। ବିଶେଷ ଭାବରେ ସମ୍ଭାବନା ହୋଇଥାଏ ବିଧୁଶେଖର ଭଟ୍ଟାଚାର୍ଯ୍ୟ ମହାଶୟ ମଧ୍ୟ ତାଙ୍କ ପ୍ରବନ୍ଧରେ ଏହି ବିଷୟ ପ୍ରମାଣ କରିଛନ୍ତି। ପ୍ରବୋଧଚନ୍ଦ୍ର ବାଗ୍ଚି ମଧ୍ୟ ନେପାଳ ରାଜଦରବାର ଯେତେବେଳେ ମୂଳ ପୋଥି ଖଣ୍ଡିଆ ପାଠ କରି ଦେଖିଛନ୍ତି ସେଥିରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ମଧ୍ୟ ନାମଲ୍ଲେଖ ରହିଛି। ତେଣୁ ଯେଉଁ ହରପ୍ରସାଦ ଶାସ୍ତ୍ରୀ ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଯେଉଁ ନାମକରଣ କରିଥିଲେ ତାହା ମୂଳ ପୋଥି ଦେଖିକି କରିଥିଲେ ଏବଂ ବା ମୂଳ ପୋଥିରେ ମଧ୍ୟ ସେହି ନାମକରଣ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ପ୍ରବୋଧଚନ୍ଦ୍ର ବାଗ୍ଚି ଏବଂ ମନୀନ୍ଦ୍ର ମୋହନ ବସୁ ମଧ୍ୟ ଏହି ଗ୍ରନ୍ଥଟିର ନାମକରଣ ଚର୍ଯ୍ୟାପଦ ବୋଲି କରିଛନ୍ତି। ବଙ୍ଗୀୟ ବୈଷ୍ଣବ କବିତାରେ ପଦ ଶବ୍ଦର ବ୍ୟବହାର ହୋଇଥାଏ। ବାଗ୍ଚି ଓ ବସୁ ପ୍ରଭୃତି ବଙ୍ଗୀୟ ଲେଖକଗଣ ସେହି ବୈଷ୍ଣବ କବିତା ସାଦୃଶ୍ୟରେ ବୌଦ୍ଧ କବିତାରେ ମଧ୍ୟ ପଦ ଶବ୍ଦର ବ୍ୟବହାର କରି ଗ୍ରନ୍ଥଟିର ନାମ ଚର୍ଯ୍ୟାପଦ ରଖିଛନ୍ତି। ତେବେ ସାଧନାମାଳାରେ ବୌଦ୍ଧ ବଜ୍ରଯାନ ସମ୍ପ୍ରଦାୟର ତାନ୍ତ୍ରିକ ସାଧନାର ଚାରିଗୋଟି ପୀଠର ଉଲ୍ଲେଖ ରହିଛି, ଯଥା ଓଡ଼ିଆନ, ପୂର୍ଣ୍ଣଗିରି, କାମାକ୍ଷା ଓ ଶିରହଟ। ଡାକ୍ତର ଭଟ୍ଟାଚାର୍ଯ୍ୟଙ୍କର ମତରେ ଶେଷ ଦୁଇଟି ପୀଠର ସ୍ଥାନ ନିର୍ଣ୍ଣୟ ନିଶ୍ଚିତ ଭାବରେ ହୋଇଅଛି, କାମାକ୍ଷା ଏବଂ ଶିରହଟ। କାମାକ୍ଷା ବର୍ତ୍ତମାନ କାମରୂପ ନାମରେ ପରିଚିତ, ଏହା ଆସାମର ରାଜଧାନୀ ଗୌହାଟୀଠାରୁ ଅଳ୍ପ ଦୂରବର୍ତ୍ତୀ। ଶିରହଟ ଆଧୁନିକ ସିଲହଟ ନାମରେ ଅନେକ ମତ ପ୍ରକାଶ କରିଛନ୍ତି, କିନ୍ତୁ ପ୍ରଥମ ଦୁଇଟି ପୀଠର ସ୍ଥାନ ନିର୍ଣ୍ଣୟ ବିଷୟରେ ପଣ୍ଡିତମାନେ ଭିନ୍ନ ଭିନ୍ନ ଯୁକ୍ତି ଉତ୍ଥାପନ କରିଛନ୍ତି, ଓଡ଼ିଆନ ଏବଂ ପୂର୍ଣ୍ଣଗିରି। ପ୍ରଥମ ପୀଠ ଓଡ଼ିଆନ ପୀଠକୁ କେହି କେହି ଓଡ଼ିଆନ, କେହି କେହି ଓଡ଼ିଡିଆନ, କେହି କେହି ଓଡ୍ରଜାନ ବୋଲି ମଧ୍ୟ ଉଚ୍ଚାରଣ କରି ଲେଖିଥାନ୍ତି। ସିଲଭାନ ଲେଭି ଓଡ଼ିଜାନକୁ ଖାସଡ଼ର କୌଣସି ଏକ ସ୍ଥାନରେ ନିରୂପଣ କରିଛନ୍ତି। ବାଡ଼େଲ ସାହବ ସ୍ୱାଟ ଉପତ୍ୟକାର ଉଦ୍ୟାନ ପ୍ରଦେଶକୁ ଓଡ଼ିଜାନ ବୋଲି ନିର୍ଣ୍ଣୟ କରିଛନ୍ତି। ନଳିନାଥ ଦାସଗୁପ୍ତ ଓଡ଼ିଆନ ବଙ୍ଗଦେଶରେ ଅବସ୍ଥିତ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଆର୍ ଏମ୍ ନାଥ ପ୍ରାଚୀନ ଓଡ଼ିଆଜାନକୁ ଆସାମର ହୋଜେଇ ବା ଓଦେଇ ସ୍ଥାନ ରୂପେ ମତବ୍ୟକ୍ତ କରିଛନ୍ତି। ତେବେ ମହାପ୍ରସାଦ ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଓଡ଼ିଶାରେ ଓଡ଼ିଆନ ଅବସ୍ଥିତ। ଡାକ୍ତର ବି ଭଟ୍ଟାଚାର୍ଯ୍ୟ ଓଡ଼ିଶାରେ ଓଡ଼ିଆନ ଅବସ୍ଥିତ ଏହା କହି ସ୍ଥାନେ ସ୍ଥାନେ ଓଡ଼ିଶାନ ବଙ୍ଗଦେଶର ଅନ୍ତର୍ଭୁକ୍ତ ବୋଲି ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। କିନ୍ତୁ ସେ ମଧ୍ୟ କହିଛନ୍ତି ଯେ କି ଡକ୍ଟର ବି ଭଟ୍ଟାଚାର୍ଯ୍ୟ ମଧ୍ୟ କହିଛନ୍ତି ଓଡ଼ିଶାନ ଓଡ଼ିଶାରେ ଅବସ୍ଥିତ। କିନ୍ତୁ କହିବାକୁ ଗଲେ ଓଡ଼ିଆନର ସ୍ଥାନ ନିରୂପଣ ବିଷୟରେ କାହାରି ମତରେ ଐକ୍ୟ ନାହିଁ, ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ପାଗ୍ ସାମ୍ ଜାମ୍ ଜେମ୍ରେ କଥିତ ଅଛି, ପ୍ରଥମରେ ଓଡ଼ିଶାନରୁ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଚାରିତ ହୋଇଥିଲା। ଡାକ୍ତର ବି ଭଟ୍ଟାଚାର୍ଯ୍ୟଙ୍କ ମତରେ ତାନ୍ତ୍ରିକ ବୌଦ୍ଧ ଧର୍ମ ପ୍ରଥମତଃ ଓଡ଼ିଶାନରୁ ଉତ୍ପତ୍ତି ଲାଭ କରିଥିଲା, ପରେ ତାହା ଅନ୍ୟାନ୍ୟ ତିନି ପୀଠରେ କାମାକ୍ଷା ଓ ଶ୍ରୀହଟ ପୂର୍ଣ୍ଣଗିରିରେ ପ୍ରବର୍ତ୍ତିତ ହୋଇଥିଲା। କିନ୍ତୁ ପ୍ରଥମ ଉତ୍ପତ୍ତି ସ୍ଥଳ ଯେ ଓଡ଼ିଶା, ଏହା ମଧ୍ୟ ସେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଇନଭାନ୍ସ ୱିଟ୍ ଯେ ତାଙ୍କର ତାଇଭାନ୍ ତୋଗା ଆଣ୍ଡ ସିକ୍ରେଟ୍ ଡୋକ୍ରିନେସ୍ ଗ୍ରନ୍ଥ 115 ପୃଷ୍ଠାରେ କହିଅଛନ୍ତି, ଲାମାମାନେ ଚାରି ପ୍ରକାର ଯୌଗିକ ତନ୍ତ୍ର ସାଧନ ବା ତନ୍ତ୍ର ସାଧ ସ୍ୱୀକାର କରିଛନ୍ତି।
तही भितर जोगिनी तंत्र को उर्गी जानर लपा प्रथम प्रचार करते। यही उर्गी जानर पद्मसंभव द्वीप्रे प्रथम जोगी तंत्र प्रचार करते। यही उर्गियान ओडियान को लक्ष्य करूछि। ओड्रिजान उच्चारण जो उर्गियान होइछि। सुतरां ओडिजान बौद्धधान बौद्धतंत्र साधनार आदिपीठ थिला बोली तिद्धतरे किंवदंती रहिछि। बौद्धतांत्रिक बौद्धजान ओडिजान आदिपीठ बोली गृहीत। तेणु यही सर्वत्र प्रथम उल्लेखित अछि। सनातन धर्मर हट्टयोगरे प्रधान ग्रंथ हट्टयोग प्रदीपिकारे ओडिजानर बंधर लक्षण एपरी दिखाई। आकाशं बीजं नवं प्रसिद्धं त्रिकुटं पूर्णगिरिश्च पृष्ठे पृष्ठा बार तत्र पूर्णगिरौ पिठै शक्तिं धात्वा विमुच्यते पृष्ठा 112। तेणु उड्डियान पूर्णगिरि सनातन धर्मर तांत्रिक साधनार प्रधानपीठ थिला। हठतंत्रर उड्डियान बंध मध्य हठतंत्रर आदिपीठ ओडियान को लक्षित करूछि। से ही मूलपीठर नाम अनुसार यही बंधर नाम ओडियान होगा संभवपर। किंतु परवर्ती काल में हट्टयोग प्रदीपिका ओडिजानर मौलिक स्थान विस्तृत हो ओडिजान को उड़ीबा अर्थक ओडी धातु सहित संपृक्त करी। सनातन धर्म और बौद्ध धर्मर तंत्र ग्रंथ मानक ओडिजान पीठर उल्लेख थिबार अनुमित हुए। सनातन धर्मर तंत्र साधना हट्टयोग साधना एवं बौद्ध धर्मर तंत्र साधनार मूलपीठ बा आद्य स्थान थिला ओडिजान और यही उभय तंत्र साधनार मूलपीठ थिला। एवं हट्टयोगर ओडियान बंध ओडिजान देशर नामानुसार होइथिला। 84 सिद्धाचार्यंक मध्यरु अधिकांश सिद्धाचार्य यही ओडियान थारे जन्मग्रहण करथिले बोली मतव्यक्त करछन्ति बा प्रमाणित होइछि। तेणु समस्त तंत्र साधनार आदिपीठ ओडिजानर स्थान निर्णय रे पंडित माने भिन्न मत पोषण करिबा हेतु प्रथम से ही विषय विचार एथरे आदो करणीय। पागसम जांगजेन को उक्ति अनुसार ओडियान बा ओडियानरु प्रथम बौद्धतांत्रिक मतवाद विकास लाभ करथिला। तारानाथ 84 सिद्धाचार्यंकर इतिहास वर्णना कला बेले ओडिजान देशर परिचय दे कहिछन्ति ओडिजान राज्य रे 500 रु 600 नगर थिला। यही ओडिजान दुईटी राज्यर विभक्त थिला। गोटिकर नाम थिला संबल तहिरे इंद्रभुक्ति राजत्व करथिले। अन्यटर नाम थिला लंकापुरी। जळंधर देशर राजा थिले। जळंधर पुत्र इंद्रभुक्ति भगिनी लक्ष्मीकरांकु विवाह करि थिले। इंद्रभुक्ति लक्ष्मीकरांकु वज्रजान रे दीक्षित करि पुत्र को राज्य समर्पण करि सन्यास ग्रहण करथिले। लक्ष्मीकरा मध्य सिद्धि लाभ करि सहज जान रे नूतन धर्म प्रचार करथिले। गुरु पद्मसंभव ओडिजान राजा इंद्रभुक्तिंकर पुत्र थिले। पद्मसंभव राज्य रे केतक प्रजा को हत्या करिवारु इंद्रभुक्ति ताहांकु राज्य रु अंतर कर दैथिले। तहु पद्मसंभव जोहर जाई सेठारे शांति रखितंक भगिनी को विवाह करथिले। तही परे पद्मसंभव तीर्थत जाई समयरे विवाहर बिहारर निर्माण कार्य रे निज श्यालक शांति रखितंकु सहाय्य करथिले। तेबे वाडेल साहेब जाहिर को शब्द साम्यरु लाहोर बोली निर्देश करी संदेहर प्रश्नवाचक चिन्हटिए दे अछन्ति। तेणु से निज संभावनार सूचना मात्र देइछन्ति। डाक्टर बी भट्टाचार्य महाशय नलिनी कुमार भट्टशाली को पदांग को अनुसरण करी पूर्वबंगर ढाका जिले रे साभार ग्राम को जाहार बोली निर्णय करछन्ति। ओडियान लंकापुरी जाहार परस्पर समीपर अवस्थित थिला। ओडियान को स्वाट उपत्यकार एवं जाहार को पूर्वबंगर अवस्थित बोली स्थिर कले। ओडियान राजकुमार जाहर और राजकन्या सहित बिवाह संभवपर हेबो नाही। जाहर को राजा शांति रखित निज भौणी को अनेक दूरर जने अज्ञात कुशील निर्वासित भक्ष सहित भिक्षु सहित बिवाह करी देबाकु कदापि स्वीकृत देइनथिबे। केवल ओडिजान जाहर परवर्ती निकट परवर्ती माने परस्पर निकटवर्ती होइथिले एहिपरि विवाह होइपारे। तेणु ओडियान देश जाहर अनति दूर थिला यह प्रमाणित।
ଡାକ୍ତର ପି କରଦୟ ତେଙ୍କୁର ସ୍ଥିତ ବୌଦ୍ଧତନ୍ତ୍ରର ଯେଉଁ କ୍ୟାଟଲଗ୍ ଛପାଇଛନ୍ତି ସେଥିରେ ସେ ଇନ୍ଦ୍ରଭୂତି ଓଡ଼ିଆନର ରାଜା ଓ ରାଜା ସିଦ୍ଧାଚାର୍ଯ୍ୟ ମହାଚାର୍ଯ୍ୟ ଓଡ଼ିଆନର ସିଦ୍ଧ ରୂପେ ବର୍ଣ୍ଣିତ ହୋଇଛି। କିନ୍ତୁ ପୃଷ୍ଠା 3946 ପୃଷ୍ଠାରେ ଇନ୍ଦ୍ରଭୂତି ଓଡ଼ିଶା ରାଜା ବୋଲି ମଧ୍ୟ କଥିତ ଅଛି, ତେଣୁ ଓଡ଼ିଆନକୁ ଓଡ଼ିଶା ବୋଲି ଅନୁମାନ କରିବାର ଯଥେଷ୍ଟ କାରଣ ରହିଛି। ଓଡ଼ିଆନର ରାଜା ଇନ୍ଦ୍ରଭୂତିଙ୍କର ରାଜାଙ୍କ ନାମ ରାଜ୍ୟର ନାମ ଥିଲା ସମ୍ବଳ। ପ୍ରାଚୀନ କାଳରେ ଆଧୁନିକ ସମ୍ବଲପୁର ତାହାର ନାମ, ମାନେ ପୂର୍ବରୁ ସମ୍ବଳ ଥିଲା ଏବଂ ପରେ ତାର ଆଧୁନିକ ନାମ ସମ୍ବଲପୁର। ଖ୍ରୀଷ୍ଟୀୟ 2ୟ ଶତାବ୍ଦୀରେ ଲେଖକ ଭୌଗୋଳିକ ଟଲେମିଙ୍କ ଗ୍ରନ୍ଥରେ ସମ୍ବଳର ନାମ ଦେଖିବାକୁ ମିଳିଥାଏ। ସେହି ସମ୍ବଳ ଦେଶ ସମ୍ବଲପୁର ବୋଲି ମଧ୍ୟ ଅନୁଭୂତ ହୁଏ। ଏହି ସମ୍ବଳ ମହାନଦୀ ତଟରେ ଅବସ୍ଥିତ। ପୂର୍ବରୁ ସମ୍ବଳ ଦେଶକୁ ନିକଟରେ ଥିବା ନଦୀରୁ ହୀରକ ମିଳୁଥିଲା ଏବଂ ବର୍ତ୍ତମାନ ମଧ୍ୟ ଏହି ମହାନଦୀରୁ ହୀରକ ମିଳୁଥିବାର ପ୍ରମାଣ ମିଳିଥାଏ। ସମ୍ବଲପୁର ଅନତି ଦୂରରେ ମୁଣ୍ଡା ଜାତି ରହିଛନ୍ତି। ପୂର୍ବରେ ସମ୍ବଲପୁରରେ ମୁଣ୍ଡା ଜାତି ବସବାସ କରୁଥିଲେ, ତେଣୁ ବୋଧହୁଏ ପ୍ରଥମରେ ସମ୍ବଲପୁରର ନାମ ଥିଲା ସମ୍ବଳ, ସମ୍ବେକ, ସମ୍ବଲ ଏବଂ ପରେ ସମ୍ବଳ ଶବ୍ଦରେ ପରଯୋଗ ହୋଇ କାଳକ୍ରମେ ତାହା ସମ୍ବଲପୁର ହୋଇଛି। ଓଡ଼ିଆନର ରାଜା ଇନ୍ଦ୍ରଭୂତି ଏହି ଓଡ଼ିଶାର ସମ୍ବଳ ରାଜ୍ୟ ସମ୍ବଲପୁରକୁ ସମ୍ବଲପୁରର ରାଜା ଥିବା ସମ୍ଭବପର। ଇନ୍ଦ୍ରଭୂତିଙ୍କର ଭଗିନୀ ଲକ୍ଷ୍ମୀଙ୍କରା ଲଙ୍କାପୁରର ରାଜକୁମାରୀକୁ ବିବାହ କରିଥିଲେ। ଜଳେନ୍ଦ୍ର ଏହି ଲଙ୍କାପୁରର ରାଜା ଥିଲେ। ଏହି ଲଙ୍କାପୁରର ସ୍ଥାନ ନିର୍ଣ୍ଣୟ ଉପରେ ଓଡ଼ିଆନ ଦେଶର ସ୍ଥାନ ନିର୍ଣ୍ଣୟ ନିର୍ଭର କରେ ବୋଲି ଡାକ୍ତର ଭଟ୍ଟାଚାର୍ଯ୍ୟ ଯାହା କହିଛନ୍ତି ତାହା ଯଥାର୍ଥ। ଏହି ଲଙ୍କାପୁରୀକୁ କେହି କେହି ଅମରକଣ୍ଟକ ପର୍ବତ ନିକଟରେ, କେହି କେହି ଆସାମରେ, କେହି କେହି ମଧ୍ୟପ୍ରଦେଶ ସିଲୋନ, କେହି କେହି ସିଲୋନ ବୋଲି ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଆଧୁନିକ ସୋନପୁର ରାଜ୍ୟ ପ୍ରାଚୀନ କାଳରେ ଲଙ୍କାପୁର ଓ ସୁବର୍ଣ୍ଣପୁର ନାମରେ ପରିଚିତ ଥିଲା। ଆଜିକାଲି ମଧ୍ୟ ଲୋକେ ସୋନପୁରକୁ ଲଙ୍କାପୁର ବୋଲି କହିଥାନ୍ତି। ନଅପୁର ନଗରରୁ ପ୍ରଦତ୍ତ କୁମାର ସୋମେଶ୍ୱର ଦେବଙ୍କର ଦାନପାତ୍ରରେ ସୋନପୁର ପଶ୍ଚିମ ଲଙ୍କା ନାମରେ ବର୍ଣ୍ଣିତ ହୋଇଛି। ସୋନପୁର ରାଜାଙ୍କ ପ୍ରାସାଦର ଅତି ନିକଟବର୍ତ୍ତୀ ମହାନଦୀ ଗର୍ଭସ୍ଥିତ ଛୋଟ ପାହାଡ଼କୁ ଲଙ୍କେଶ୍ୱରୀ ବୋଲି ଲୋକେ କହିଥାନ୍ତି। ଏହି ଛୋଟ ପାହାଡ଼ରେ ଶିଳାଲିପିଟିଏ ରହିଛି। ସମ୍ବଲପୁର ନିକଟବର୍ତ୍ତୀ ମହାନଦୀରେ ଛୋଟ ପାହାଡ଼ଟିଏ ଅଛି, ସେଥିରେ ଶିଳାଲିପିଟିଏ ଓ ପାଦଚିହ୍ନ ରହିଛି। ଲୋକେ ଏହି ପାହାଡ଼ଟିକୁ ରାମପାଦ ପାହାଡ଼ ବୋଲି କହିଥାନ୍ତି। ଅନୁମିତ ହୁଏ ସୋନପୁର ରାଜ୍ୟ ଜଳେନ୍ଦ୍ରଙ୍କ ଲଙ୍କାପୁରୀ ଥିଲା। ଇନ୍ଦ୍ରଭୁକ୍ତିଙ୍କର ରାଜ୍ୟ ସମ୍ବଲପୁର ଓ ଜଳେନ୍ଦ୍ରଙ୍କ ଲଙ୍କାପୁର ସୋନପୁରକୁ ରାଜ୍ୟ ଲଗାଲଗି ହୋଇଅଛି। ଆଜିକାଲି ମଧ୍ୟ ସମ୍ବଲପୁର ଓ ସୋନପୁର ଦୁଇଟି ସ୍ୱତନ୍ତ୍ର ରାଜ୍ୟ, ତେଣୁ ସମ୍ବଲପୁର ରାଜା ଇନ୍ଦ୍ରଭୂତି ତାଙ୍କର ଭଗିନୀ ଲକ୍ଷ୍ମୀଙ୍କରା ଲଙ୍କାପୁରୀ ଆସି ଲଙ୍କାପୁରୀ ରାଜକୁମାରକୁ ବିବାହ କରିଥିବାର ବିଶେଷ ସମ୍ଭବପର। ସୁତରାଂ ଇନ୍ଦ୍ରଭୁକ୍ତିଙ୍କର ରାଜ୍ୟ ସମ୍ବଳ ଓ ଜଳେନ୍ଦ୍ରଙ୍କର ଲଙ୍କାପୁରୀକୁ ମଧ୍ୟ ଓଡ଼ିଶାରେ ଅବସ୍ଥାପିତ କରାଗଲେ। ଏହି ଲଙ୍କାପୁର ଓଡ଼ିଶାର ରାଜ୍ୟର ଅଙ୍ଗ ଥିଲା ବୋଲି ମଧ୍ୟ ୱାଡ଼େଲ ସାହେବ କହିଛନ୍ତି। ସୁତରାଂ ଓଡ଼ିଆନ ଦେଶକୁ ଓଡ଼ିଶା ବୋଲି ଦୃଢ଼ ଭାବରେ କୁହାଯାଇପାରେ। ବୌଦ୍ଧ ଶାସ୍ତ୍ରରେ ଜଣେ ମାତ୍ର ଇନ୍ଦ୍ରଭୁକ୍ତିଙ୍କର ଉଲ୍ଲେଖ ରହିଛି। ସେ ଓଡ଼ିଶାର ଲୋକ ଥିଲେ ଏହା ମଧ୍ୟ କୁହାଯାଇଛି। ତେବେ ପୂର୍ବରୁ ଯେଉଁ ତନ୍ତ୍ର ସାଧନା ଚାଲିଥିଲା ତାହା ଅଧିକାଂଶ ବର୍ତ୍ତମାନର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଚାଲିଥିଲା। କାରଣ ସେହି ସମୟରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ବା ସେ ସମୟରେ ଯେଉଁ କେନ୍ଦୁଝର ଏବଂ ମୟୂରଭଞ୍ଜ ଥିଲା ତାହା ଘଞ୍ଚ ଜଙ୍ଗଲରେ ବ୍ୟାପ୍ତ ଥିଲା ଏବଂ ସେଠାରେ ଯାଇ ଯୋଗୀମାନେ ତନ୍ତ୍ର ସାଧନା କରୁଥିଲେ। ଯେଉଁ ସିଦ୍ଧାଚାର୍ଯ୍ୟମାନେ ରହିଛନ୍ତି ତନ୍ମଧ୍ୟରୁ ଅନେକ ଅଧିକ ସିଦ୍ଧାଚାର୍ଯ୍ୟ ଓଡ଼ିଶାର ଏବଂ ଓଡ଼ିଆ ଭାଷୀ ବୋଲି ପ୍ରମାଣିତ। ତେବେ ଏଠାରେ କବି ଜଗନ୍ନାଥଙ୍କ ବୁଦ୍ଧ ରୂପରେ ମଧ୍ୟ ଗ୍ରହଣ କରିଛନ୍ତି। ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଆ କବିମାନେ ପୁରୀର ଜଗନ୍ନାଥଙ୍କ ବୁଦ୍ଧ ରୂପରେ ବୌଦ୍ଧାବତାର ରୂପରେ ପୂଜା କରି ଆସିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ମଧ୍ୟ ତାଙ୍କ କବିତାରେ। ବୌଦ୍ଧ ରୂପରେ କଳି କଳାନ୍ତକ ସାଧି କୃତାନ୍ତକ ଦର୍ପଗତ ଅଟେ କୃପାନିଧି,
ସାରଳା ମହାଭାରତର ସଭା ପର୍ବ। ଦାରୁବ୍ରହ୍ମ ଗୀତାରେ ମଧ୍ୟ କୁହାଯାଇଛି, ଷଷ୍ଠ ଦିଶ ଅନ୍ତରେଣ ପାଦ ଯେ ପାଣି ହେଲା କ୍ଷୀଣ, ବୌଦ୍ଧ ରୂପ ହେବା ପାଇଁ ପାଦ ପାଣି ଛାଡ଼ିଲେ ନାହିଁ। ଜଗନ୍ନାଥ ଦାସ ଦେଉଳ ତୋଳାରେ କହିଛନ୍ତି, ସମୁଦ୍ର ମେଲିଣ ଦିଅ ପ୍ରଭୁ ଦେବରାଜା, କଳି ଯୁଗେ ପାଇବେ ସେ ଦାରୁବ୍ରହ୍ମ ପୂଜା, ଠାକୁରେ ବୋଇଲେ ରାଜା ହୋଇ ହୋଇ ଲୁକି ବାଇ, କଳି ଯୁଗେ ବସିବୁ ବୌଦ୍ଧ ରୂପ ହୋଇ। ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାରେ ମଧ୍ୟ କୁହାଯାଇଛି, ନିଜ ବଂଶ ଘେନି ବୌଦ୍ଧ ରୂପରେ ନୀଳାଚଳେ ଅଛି ରହି। ଅନନ୍ତ ଦାସଙ୍କର ଗୁପ୍ତ ଗୀତାରେ, ତହୁ ବୌଦ୍ଧ ରୂପେ ଭଗବାନ ରହିଲେ ପୁରୁଷୋତ୍ତମ ଭବନ, ବୌଦ୍ଧ ରୂପ ନୀଳଗିରି ମୋହି, ଇତ୍ୟାଦି ଇତ୍ୟାଦି ଜଗନ୍ନାଥଙ୍କ ବିଷୟରେ କୁହାଯାଇଛି। କିନ୍ତୁ ଏଥିରୁ ସୁସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଓଡ଼ିଶାବାସୀ ପୁରୀର ଜଗନ୍ନାଥଙ୍କୁ ବୌଦ୍ଧ ଅବତାର ରୂପରେ ବହୁ କାଳରୁ ଗ୍ରହଣ କରି ଆସିଛନ୍ତି। ସେଥିଲାଗି ଓଡ଼ିଶାର ଶ୍ରେଷ୍ଠ ଭକ୍ତ କବି ଜୟଦେବଙ୍କୁ ବୁଦ୍ଧଙ୍କର ଦଶାବତାର ମଧ୍ୟରେ ଗ୍ରହଣ କରି ସ୍ତୁତିଗାନ କରିଛନ୍ତି। ଓଡ଼ିଶାର ରାଜା ଇନ୍ଦ୍ରଭୁକ୍ତି ସେହି ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ବା ବୁଦ୍ଧ ରୂପରେ ପ୍ରମାଣ କରିଥିବାରୁ ସେ ଓଡ଼ିଶାର ଲୋକ ଥିଲେ ବୋଲି ଅନୁମିତ ହୁଏ। ଓଡ଼ିଶାର ଏହି ବୌଦ୍ଧ ଧର୍ମର ପ୍ରଭାବ ନେପାଳ ଓ ତିଦ୍ଧତରେ ପଡ଼ିଥିଲା, ତେଣୁ ନେପାଳରେ ବୁଦ୍ଧଦେବ ଜଗନ୍ନାଥ ନାମରେ ପରିଚିତ। ପୂର୍ବ ଆଲୋଚନାରୁ ସୁସ୍ପଷ୍ଟ ହେଲା ଯେ ଓଡ଼ିଶା ପ୍ରାଚୀନ କାଳରେ ଓଡ଼ିଆନ ନାମରେ ପରିଚିତ ଥିଲା। ଇନ୍ଦ୍ରଭୂତି ଓଡ଼ିଶାର ସମ୍ବଲପୁରର ରାଜା ଥିଲେ। ତାଙ୍କର ଭଗିନୀ ଲକ୍ଷ୍ମୀଙ୍କରା ସୋନପୁରର ରାଜକୁମାରକୁ ବିବାହ କରିଥିଲେ। ତାଙ୍କର ପୁତ୍ର ପଦ୍ମସମ୍ଭବ କେନ୍ଦୁଝରର ରାଜା ଶାନ୍ତିରକ୍ଷିତଙ୍କ ଭଗିନୀକୁ ବିବାହ କରିଥିଲେ। ଇନ୍ଦ୍ରଭୁକ୍ତିଙ୍କ ଗୁରୁ ଅନଙ୍ଗ ବଜ୍ର ମଧ୍ୟ ଓଡ଼ିଶାର ଲୋକ ଥିଲେ ଏବଂ ଶୁଭକର କେଶରୀଙ୍କର ସମସାମୟିକ ଥିଲେ। ଏହି ଓଡ଼ିଶା ସନାତନ ଧର୍ମ ବୌଦ୍ଧ ଧର୍ମ ଉଭୟର ତନ୍ତ୍ର ସାଧନାର ମୂଳପୀଠ ଥିଲା। ତେବେ ବଜ୍ରଯାନ ପ୍ରଥମେ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଥିଲା, ବା ତନ୍ତ୍ର ସାଧନା ପ୍ରଥମେ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଥିଲା ଏବଂ ପରେ ସୁଦୂର ଆସାମ, ନେପାଳ, ତିଦ୍ଧ, ଚାଇନା ପ୍ରଭୃତି ଦେଶକୁ ବ୍ୟାପ୍ତ କରିଥିଲା। ଲକ୍ଷ୍ମୀଙ୍କରଙ୍କର ବିଷୟ ଶୁଣିଲେ ବିସ୍ମିତ ହେବାକୁ ହୁଏ। ସେ ଜଣେ ନାରୀ ବଜ୍ରଯାନରେ ସିଦ୍ଧି ଲାଭ କରିଥିବା ତାହା ନୁହେଁ, ସେ ସହଜ ସାହସ ସହକାରେ ଗୋଟିଏ ନୂତନ ଧର୍ମତତ୍ତ୍ୱ ପ୍ରଚାର କରିଥିଲେ, ଯାହା ସହଜଯାନ। ଲକ୍ଷ୍ମୀଙ୍କରା ସହଜଯାନର ପ୍ରଚାରିକା ବା ପ୍ରବର୍ତ୍ତିକା। ତାହାଙ୍କ ରଚିତ ଅଦ୍ୱୈତ ସିଦ୍ଧି ଗ୍ରନ୍ଥରେ ସେହି ନୂତନ ପ୍ରଚାରିତ ସହଜ ଧର୍ମର ତତ୍ତ୍ୱ ନିହିତ ରହିଛି। ତାଙ୍କ ମତରେ ଜପ ତପ ପୂଜା ଧ୍ୟାନ ପ୍ରଭୃତିର ଆବଶ୍ୟକତା ନାହିଁ, ସ୍ନାନ ଶୌଚ ପ୍ରଭୃତି କୌଣସି ବିଧି ବ୍ୟବସ୍ଥା ଅବଲମ୍ବନ କରିବାର ପ୍ରୟୋଜନ ନାହିଁ। କାଷ୍ଠ ବା ପାଷାଣରେ ଗଢ଼ା ଠାକୁର ବା ମୂର୍ତ୍ତିକୁ ପୂଜା ବା ବନ୍ଦନା କରିବା ଆବଶ୍ୟକ ନାହିଁ। ଏହି ପିଣ୍ଡ ହିଁ ବ୍ରହ୍ମାଣ୍ଡ, ଏହି ମାନେ ଶରୀର ହିଁ ବ୍ରହ୍ମାଣ୍ଡ, ଶରୀରରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆମେ ପାଇଥାଉ, ସେଠାରେ ସବୁ ଦେବାଦେବୀ ରହିଛନ୍ତି। ତେଣୁ ମନ ପ୍ରାଣ ଦେଇ ନିଜ ଦେହରେ ଦେବତାର ଉପାସନା କର, ମାନେ ଲକ୍ଷ୍ମୀଙ୍କର କହିବାର ଅର୍ଥ ହେଉଛି ନିଜ ଶରୀରକୁ ପ୍ରଥମେ ପୂଜା କର, ଶରୀରକୁ ପୂଜା କଲେ ଆତ୍ମା ଶାନ୍ତି ହେବ ଏବଂ ସିଦ୍ଧି ଲାଭ କରିପାରିବ। ତେବେ ଏଠାରେ ଗୋଟିଏ ଗଳ୍ପ କହିବାକୁ କ୍ଷୁଦ୍ର ଗଳ୍ପ କହିବାକୁ ମୁଁ ଚାହୁଁଛି। ସମ୍ବଳର ରାଜା ଇନ୍ଦ୍ରଭୂତି ଏବଂ ତାଙ୍କ ଭଗିନୀ ଲକ୍ଷ୍ମୀଙ୍କରଙ୍କ ଉପରେ, ତେବେ ଲକ୍ଷ୍ମୀଙ୍କର ଥିଲେ ସହଜଯାନର ପ୍ରଚାରିକା ଏବଂ ପ୍ରସାରିକା, ବଜ୍ରଯାନର ପ୍ରଚାରକ ଥିଲେ ଇନ୍ଦ୍ରଭୂତି। ଥରେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ପରୀକ୍ଷା ହେଲା, ଗୋଟିଏ ମନ୍ଦିରର ଚୂଡ଼ାଦେଶରେ ଗୋଟିଏ ହାଣ୍ଡି ରଖାଗଲା ବା ମାଠିଆ ଗୋଟେ ରଖାଗଲା। ସେ ମାଠିଆରେ କ'ଣ ରଖାଯାଇଥିଲା କାହାରିକି ଜଣା ନାହିଁ, କିନ୍ତୁ ଦୁଇ ଜଣଙ୍କୁ କୁହାଗଲା ଯେ ନିଜ ନିଜ ସାଧନା ବଳରେ ତାହା ପ୍ରମାଣ କରିବାକୁ। ତେବେ ପ୍ରଥମେ ଇନ୍ଦ୍ରଭୁକ୍ତିଙ୍କୁ ଦିଆଗଲା ପରୀକ୍ଷା କରିବା ପାଇଁ, ଇନ୍ଦ୍ରଭୁକ୍ତିକୁ ପରୀକ୍ଷା କରାଗଲା। ଇନ୍ଦ୍ରଭୁକ୍ତି ବହୁତ କଷ୍ଟ ସାଧନା କରି ଜାଣିଲେ ସେଥିରେ ଗୋଟିଏ ସର୍ପ ରହିଛି, କିନ୍ତୁ ଲକ୍ଷ୍ମୀଙ୍କରା ଯେହେତୁ ସହଜଯାନର ପଚାରିକା ଥିଲେ ଏବଂ ସହଜଯାନର ସେ ମଧ୍ୟ ପ୍ରଚଳନ କରିଥିଲେ, ଆରମ୍ଭ କରିଥିଲେ, ସେ ତାଙ୍କର ସାଧନା ବଳରେ ସେହି ସର୍ପଟିକୁ ଏକ ଭସ୍ମରେ ପରିଣତ କରିଦେଇଥିଲେ ଏବଂ ସେ କହିଥିଲେ ଯେ ସେଥିରେ ଭସ୍ମ ରହିଛି ଏବଂ ଯେଉଁମାନେ ସେଠାରେ ସର୍ପ ରଖିଥିଲେ ସେମାନେ ତାକୁ ଖୋଲି ଦେଖି ଆଚମ୍ବିତ ମଧ୍ୟ ହେଲେ, ସେହି ସର୍ପଟିକୁ ଭସ୍ମ ରୂପରେ ପାଇ। ତେଣୁ କୁହାଯାଇଛି
ବଜ୍ରଯାନ ଠାରୁ ସହଜାନ ମଧ୍ୟ ଆହୁରି ଚମତ୍କାରିତା ରହିଛି ଏହି ସହଜାନରେ। ପୂର୍ବରୁ କୁହାଯାଇଛି ଝରା କେନ୍ଦୁଝରର ରାଜା ଶାନ୍ତିରକ୍ଷିତ ନିଜର ବାହିନୀପତି ଗୁରୁ ପଦ୍ମସମ୍ଭବଙ୍କ ଦ୍ୱାରା ତିବ୍ବତର ରାଜା ଯାତ୍ରା କରିଥିଲେ। ଶାନ୍ତିରକ୍ଷିତ ପ୍ରସିଦ୍ଧ ନ୍ୟାୟକାରିକ ଥିଲେ, ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରଧାନ ପୁରୋହିତା ଓ ଶିକ୍ଷକ ଥିଲେ। ସେ ମଧ୍ୟ ଏହି ବୌଦ୍ଧ ଧର୍ମର ପ୍ରଚାରକ ଥିଲେ। ଏହି ବିହାର ନିକଟସ୍ଥ ଉଦନ୍ତପୁର ଓ ବିହାର ସାଦୃଶ୍ୟରେ ନିର୍ମିତ ହୋଇଥିଲା। ଉଦନ୍ତପୁର କୋଣାର୍କ ନିକଟରେ ପ୍ରାଚୀ କୂଳରେ ଅବସ୍ଥିତ। ଶାନ୍ତିରକ୍ଷିତ 794 ଖ୍ରୀଷ୍ଟାବ୍ଦ ସମୟରେ ବିହାର ନିର୍ମାଣ କରିଥିଲେ। ଆଶ୍ଚର୍ଯ୍ୟଚର୍ଯ୍ୟାଚୟ ଏହି ବଜ୍ରଯାନ ସହଜାନର ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଲିଖିତ। ଏହି ସିଦ୍ଧାଚାର୍ଯ୍ୟମାନଙ୍କ ବିଷୟରେ ତିବ୍ବତରେ କିମ୍ବଦନ୍ତୀ ରହିଅଛି। ତାରାନାଥ ପ୍ରଭୃତି ଐତିହାସିକମାନେ ମଧ୍ୟ ଅନେକ ସିଦ୍ଧାଚାର୍ଯ୍ୟଙ୍କର ପରିଚୟ ଲିପିବଦ୍ଧ କରିଛନ୍ତି। ଏହିସବୁ ଲେଖା ଏବଂ ଭାଷା ଦୃଷ୍ଟିରୁ ମଧ୍ୟ ଏହି ସିଦ୍ଧାଚାର୍ଯ୍ୟମାନଙ୍କର ସ୍ଥାନ ଓ କାଳର ନିର୍ଣ୍ଣୟ ପରେ କରାଯିବ, ପର ଯେଉଁ ଏପିସୋଡ୍ ଆଣିବି ସେଥିରେ କରାଯିବ। ଏହି ସିଦ୍ଧାଚାର୍ଯ୍ୟମାନଙ୍କର ଶେଷରେ ପା ଶବ୍ଦର ବ୍ୟବହୃତ ହୋଇଛି। ପା ଶବ୍ଦର ଅର୍ଥ ପାଦ। ଏହି ପାଦ ଶବ୍ଦର ଅପଭ୍ରଂଶ ନିଷ୍ପନ୍ନ ହୋଇଛି, ତେଣୁ ଲୁଇପା କାହ୍ନୁପା ପ୍ରଭୃତି କହିଲେ ମଧ୍ୟ ଲୁଇ ଏବଂ କାହ୍ନୁଙ୍କୁ ବୁଝାଇଥାଏ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟାନ୍ୟ ଯେଉଁ ସିଦ୍ଧାଚାର୍ଯ୍ୟମାନେ ରହିଲେ ସିଦ୍ଧାଚାର୍ଯ୍ୟମାନଙ୍କ ବିଷୟରେ ଆଲୋଚନା କରାଯିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।